ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛି ମୁଁ ମୋ ଜୀବନର ଗୋଟେ ନୂଆ ଅଧ୍ୟାୟକୁ। ସକାଳେ ଉଠିଲି, ଘର ଭାର ଝାଡ଼ୁ କରୁଛି ସତ, କିନ୍ତୁ ଟିକେ ଫୁଲେଇ ହେଇଛି। ଝାଡ଼ୁ ସାରି ଚାଲିଗଲି ମୁଁ ଘର ପାଖରେ ଥିବା ଅଜାଙ୍କ ବାରିକୁ। ଦେଖିଲା ବେଳକୁ ଫୁଲ ନାହିଁ କି ନେଇଯାଇଛି। ଫୁଲ ତୋଳୁ ତୋଳୁ ଦେଖିବାକୁ ପାଇଲି କି ଗଛରେ କେତେ ସାରା କମଳା। ମାନେ ଏଇ ଯେଉଁ ନାଲି ନାଲି ଫୁଲ ଦେଖୁଛ, ଆର ନାଁ କମେଣ୍ଟରେ କହିବ ତ ମୋତେ। ମୋ ଆଈର ପାଣି ଢାଳିଦେଲି ବୋଲି ତାକୁ ଆଉଥରେ ଦେବାକୁ ପଡ଼ିଲା। ବେଳେବେଳେ ଏତେ ଜୋରରେ ରାଗ ଲାଗେ, କାମ କରିବାକୁ ହିଁ ଇଚ୍ଛା ହୁଏନି। ଆଉ ଦିନେ କାମ ନ କଲେ ତ ହେବନି ନା, କାହିଁକି ନା ଆମେ ଝିଅ ପିଲା। ଯେତେ ଯିଏ ଯାହା କହିଲେ ବି ଆମ କାମ କେହି ଆସି କରିଦେବେନି, ଆମକୁ ହିଁ କରିବାକୁ ପଡ଼ିବ। ଘର ପୋଛା ସାରି ଦେଖେ ତ ଟ୍ୟାପ୍ରେ ପାଣି ଆସୁଛି। ସେଥିପାଇଁ ମୁଁ ମୋର ସବୁ ବୋତଲ ନେଇ ପାଣି ରଖିନେଲି। ଆରେ ଆରେ, ମୁଁ ଆସିଥିଲି ବାସନ ମାଜିବା ପାଇଁ, ଦେଖିଲା ବେଳକୁ ଦେଖ ମାଇଁ ବାସନ ମଜା ସାରି ସାରିଲାଣି। ଯାତ୍ରା ଦେଖି ନିଦ ଲାଗୁଥିଲା, ଆଉ କିଛି ନ କରି ଗାଧେଇ ଖାଇସାରି ଶୋଇପଡ଼ିଲି। ଶୋଇକି ଉଠି ଦେଖେ ତ ବିଲେଇ ମୂଷାମାନେ ସବୁ ଶୋଇଛନ୍ତି। ମୋର ନେକ୍ସଟ ଭିଡ଼ିଓ ପାଇଁ ଲାଇକ୍, କମେଣ୍ଟ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।